ମଇତାପୁର ରାଧାକାହ୍ନୁ ମେଳନର ନବମ ବାର୍ଷିକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମହାନ୍ତି ସାହିରେ ଅନୁଷ୍ଠିତ ହେବାକୁ ଯାଉଥିବା ନବମ ବାର୍ଷିକ ରାଧାକାହ୍ନୁ ମେଳନର ପ୍ରାକ୍ ପ୍ରସ୍ତୁତି ବୈଠକ ପ୍ରତିଷ୍ଠାତା ବିଷ୍ଣୁ ମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମସ୍ତ ଠାକୁରବାଡ଼ିଆ ଯୋଗ ଦେଇଥିଲେ। ଆସନ୍ତା ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ରୟାଲ ସ୍କୁଲ ପାଖ ମଦନ ମୋହନ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବାର ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଏହି ବୈଠକରେ ରାଧାକାହ୍ନୁଙ୍କ ଅଷ୍ଟମ ବିଗ୍ରହ ଶ୍ରୀ ମହାନ୍ତିଙ୍କ ସୌଜନ୍ୟରୁ ଧ୍ରୁବଚରଣ ମିଶ୍ର, ରମେଶ ମିଶ୍ର ଓ ଅଜୟ ମିଶ୍ର ଗ୍ରହଣ କରିବେ। ଚଳିତ ବର୍ଷ ଏହି ମେଳନରେ କୋଭିଡ କଟକଣା ସହ ଜାକଜମକରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।